ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସନ୍ ଟ୍ରେଲର ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇଟା ବହୁତ ଦମଦାର ଅଛି, କାରଣ ଫ୍ରେଣ୍ଡସ୍ ଆଜିର ଟପିକ୍ ହେଉଛି କି ଆପଣଙ୍କର ସାଥି ଯଦି ଆପଣଙ୍କର କଥା ମାନୁନାହାନ୍ତି ତେବେ ଆପଣ କ'ଣ କରିବେ। ୟେସ୍ ଫ୍ରେଣ୍ଡ, ଫ୍ରେଣ୍ଡସ୍ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ସାଥି ଆପଣଙ୍କର କଥା ମାନୁ ତେବେ ଏଇଟା ଖାସ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍ ଆଜି ଆପଣମାନଙ୍କୁ ଏମିତି କିଛି ଟେକ୍ନିକ୍ କହିବି ବା ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ସାଥି ନିହାତି ଆପଣଙ୍କର କଥା ମାନିବାଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଫ୍ରେଣ୍ଡସ୍, ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ସେତେବେଳେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଯାହା ଆମକୁ ଟିକେ ବହୁତ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାହୁଁଛନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ଇଚ୍ଛା ଏବଂ ହରାଇବାର ଡର। ୟେସ୍ ଫ୍ରେଣ୍ଡ, ଫ୍ରେଣ୍ଡ ଦେଖନ୍ତୁ ଏଇ ଟିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏଇ ଟିପ୍ସଟା ମୁଁ ବହୁତ କିଛି ଭିଡ଼ିଓରେ କହିଛି କି ଆପଣ ଇଚ୍ଛା ଏବଂ ହରାଇବାର ଡର ଟିକେ ନିଜ ସାଥୀଙ୍କ ପାଖରେ ସୃଷ୍ଟି କରନ୍ତୁ ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଠି ବି ଏଇ ଟିପ୍ସଟା ଆପଣମାନଙ୍କୁ ଆଉଥରେ କହିବାକୁ ଯାଉଛି, ଯଦି ଆପଣ ମୋ ଭିଡ଼ିଓକୁ ସବୁ ଦେଖିଛନ୍ତି ତେବେ ଆପଣ ଏଇଟା ନିହାତି ଜାଣିଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ କ୍ଲିୟର କରିଦିଏ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କ ପ୍ରତି ଆମର ଯଦି ଇଚ୍ଛା ଥାଏ ନା, ସେ ବ୍ୟକ୍ତିଙ୍କର କଥା ଆମେ ବହୁତ ଶୁଣୁ, ଧ୍ୟାନ ଦେଇ ଶୁଣୁ ଏବଂ ତାଙ୍କର କଥାକୁ ଟିକେ ମାନିଥାଉ, କିନ୍ତୁ ଯେଉଁ ବ୍ୟକ୍ତି ପ୍ରତି ଆମର ଇଚ୍ଛା ହିଁ ନାହିଁ ତ ସେ ବ୍ୟକ୍ତିଙ୍କର କଥା ଆମେ କାହିଁକି ଆମେ ମାନୁ କି ନାହିଁ ନା। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କ ସାଥେ ଆପଣଙ୍କ ପ୍ରତି ତା'ର ଇଚ୍ଛା ଥିବ ନା, ତ ଅବଭିୟସ୍ଲି ଆପଣଙ୍କର କଥା ନିହାତି ମାନିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ସାଥୀଙ୍କ ମାଇଣ୍ଡରେ ନା ଟିକେ ହରାଇବାର ଡର ସୃଷ୍ଟି କରନ୍ତୁ। ୟେସ୍ ଫ୍ରେଣ୍ଡ, ଫ୍ରେଣ୍ଡ ଦେଖନ୍ତୁ, ତା ମାଇଣ୍ଡରେ ଯଦି ଆପଣଙ୍କୁ ହରାଇବାର ଡର ଥିବ ନା, ତ ଅବଭିୟସ୍ଲି ମୁଁ ଗ୍ୟାରେଣ୍ଟି ଦେଖାଉଛି ସେ ଆପଣଙ୍କର ସବୁ କଥା ମାନିବ ଏବଂ ଶୁଣିବ ଏବଂ ସେ ଆପଣଙ୍କର କଥା କେବେ ବି ଟାଳିବ ନାହିଁ ବା ଇଗ୍ନୋର କରିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ସାଥି ସବୁ କଥା ଆପଣଙ୍କର ମାନୁ ଶୁଣୁ, ତେବେ ଆପଣ ତାଙ୍କ ମନରେ ଆପଣଙ୍କୁ ହରାଇବାର ଡର ଟିକେ ସୃଷ୍ଟି କରିଦିଅନ୍ତୁ ଏବଂ ତାଙ୍କ ମନରେ ଟିକେ ଇଚ୍ଛା ଜାଗ୍ରତ କରନ୍ତୁ କି ଆପଣ ମାନେ ଇଚ୍ଛା ମାନେ କ'ଣ କୁହନ୍ତୁ ନା କି ଆପଣଙ୍କର ପ୍ରତି ତା'ର କିଛି ଯେଉଁ ଆପଣଙ୍କର କଥା ଶୁଣିବା, ଆପଣଙ୍କର କଥାକୁ ଭଲ ଭାବରେ ସମ୍ମାନ ଦେବା, ସେଇ ଇଚ୍ଛାଟି ତାଙ୍କ ମନରେ ଟିକେ ସୃଷ୍ଟି କରନ୍ତୁ, ଯାହା ବହୁତ ଭଲ ରହିବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ପୁରସ୍କାର ଦେବା ବା ପୁରସ୍କୃତ କରିବା। ୟେସ୍ ଫ୍ରେଣ୍ଡ, ଫ୍ରେଣ୍ଡସ୍ ଏଇ ଟିପ୍ଟା ଆପଣ ନିହାତି ଜାଣିଥିବେ ଏବଂ ଆପଣଙ୍କ ସହିତ ପିଲାଦିନରେ ଏଇଟା ବି ନିହାତି ହୋଇଥିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଟିପ୍ସଟା ନା ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଆଶା କରୁଛି କି ଆପଣ ଜାଣିଥିବେ ନିହାତି, କାରଣ ଏଇଟା ଆପଣଙ୍କର ବାପା ମାଆ ମଧ୍ୟ ଆପଣଙ୍କ ସହିତ ଏଇ ଟିପ୍ସଟା ଆପ୍ଲାଏ କରିଥିଲେ। ଆପଣ ଭାବୁଥିବେ କେମିତି, ତ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କୁ କ୍ଲିୟର କରିଦିଏ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେମାନେ ଯେତେବେଳେ ଛୋଟ ଥିଲେ, ଯେତେବେଳେ ଆମେ ଷ୍ଟଡି କରୁନଥିଲୁ ବା ଆମେ ସ୍କୁଲକୁ ଯାଉନଥିଲୁ ବା ଆମେ କୌଣସି କାମ କରୁନଥିଲୁ, ତ ସେତେବେଳେ ଆମର ମମ୍ ଡାଡ଼ି କ'ଣ କରୁଥିଲେ, କହୁଥିଲେ କି ପୁଅରେ ବା ଝିଅରେ ତୁମେ ଏଇ କାମଟା କରିଦିଅ ତ ମୁଁ ତୁମକୁ ଡ୍ରେସ୍ କିଣିଦେବା, ତୁମେ ଏଇ କାମଟା କରିଦିଅ ମୁଁ ତୁମ ପାଇଁ ଆଜି ଚକୋଲେଟ୍ ଆଣିଦେବି, ଏମିତି ଆମକୁ କହୁଥିଲେ, ଯାହାଦ୍ୱାରା ଆମେ ସେ କାମଟାକୁ କରିଦେଉଥିଲେ ଏବଂ ଆମକୁ ପୁରସ୍କାର ଦିଆଯାଉଥିଲା। ତ ସେମିତି ହିଁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସାଥି ଆପଣଙ୍କର ସବୁ କଥା ଚାହୁଁ ବା ସେ ଏତେ ତାଙ୍କର ହେବିଟ୍ରେ ଯେଉଁ ତାଙ୍କର ବ୍ୟାଡ଼୍ ହେବିଟ୍ ଅଛି ତାଙ୍କ, ଯଦି ଆପଣ ଚାହୁଁଛନ୍ତି କି ତାଙ୍କର ପଜିଟିଭ ଭଲ ହେବିଟ୍ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ନିଜ ସାଥୀଙ୍କୁ କୁହନ୍ତୁ କି ଜାନୁ ବା ଜାନ୍, ତୁମେ ଏଇ କାମଟା କରନା ମୁଁ ତୁମକୁ ଡ୍ରେସ୍ କିଣିଦେବା, ତୁମେ ଏଇ କାମଟା ସାରି ଦିଏ ଆମେ ବୁଲିବାକୁ ଯିବା ବା ମୁଁ ତୁମକୁ ଏଇ ଜାଗାକୁ ନେଇକି ଯିବି। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଆପଣ କରିକି ଆପଣଙ୍କର ସାଥୀଙ୍କର ମନରେ ଟିକେ ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ କରିପାରିବେ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ସବୁବେଳେ ତାଙ୍କୁ ପୁରସ୍କାର ଦେବେ ନାହିଁ, ନହେଲେ ସେ ଭାବ କି ୟାର ଇଏ ତ ମୋ ସହିତ ବିଜନେସ୍ କରୁଛି। ବେଳେବେଳେ ଏମିତି କରନ୍ତୁ କିନ୍ତୁ ସବୁବେଳେ କରିବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ତ ଆପଣ ନିହାତି ଜାଣିଥିବେ କି ଯେମିତି ପିଲାମାନଙ୍କୁ ଯେମିତି କି ପୁରସ୍କାର ଦେଇକି କାମ କରନ୍ତି, ସେମିତି ହିଁ ଆପଣ ନିଜ ସାଥୀଙ୍କ ସହିତ କରିବେ, କିନ୍ତୁ ସବୁବେଳେ କରିବେ ନାହିଁ, ନହେଲେ ଫ୍ରେଣ୍ଡସ୍ ପ୍ରୋବ୍ଲେମ୍ ହୋଇଯିବ। ତ ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ସେଲ୍ଫଲେସ୍ ପ୍ରେମ କରନ୍ତୁ। ୟେସ୍ ଫ୍ରେଣ୍ଡ, ଫ୍ରେଣ୍ଡ ଦେଖନ୍ତୁ, ଆପଣ ନିଃସ୍ୱାର୍ଥ ଭାବରେ ଭଲ ପାଇବା କରନ୍ତୁ ବା ପ୍ରେମ କରନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ନିଃସ୍ୱାର୍ଥ ଭାବରେ ଭଲ ପାଇବା କରିନାହାନ୍ତି ସେପର୍ଯ୍ୟନ୍ତ ଆପଣଙ୍କ ପାଇଁ କ୍ଷତି ହିଁ କ୍ଷତି ହେବ। ଆଉ ଯେଉଁଦିନ ଆପଣଙ୍କର ଯଦି ନିଃସ୍ୱାର୍ଥ ଭାବରେ ଭଲ ପାଇବା ଷ୍ଟାର୍ଟ କଲେ ବା ପ୍ରେମ କଲେ, ତ ସେଦିନଠାରୁ ଦେଖନ୍ତୁ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ ଏବଂ ସେଦିନଠାରୁ ଆପଣଙ୍କ ସାଥି ବି ଆପଣଙ୍କର କଥା ମାନିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଭଲ ଭାବରେ ଯଦି ସ୍ୱାର୍ଥପର ଅଛି ତ ଅବଭିୟସ୍ଲି ଦେଖନ୍ତୁ ଆପଣଙ୍କର ସାଥି ଆପଣଙ୍କର କଥା ମାନିବ ନାହିଁ। ତେଣୁକରି ମୁଁ କହୁଛି କି ଆପଣ ପ୍ରେମ କରନ୍ତୁ, ସେଲ୍ଫଲେସ୍ ଭାବରେ କରନ୍ତୁ ଏବଂ ଆପଣ ନିଜର ସ୍ୱାର୍ଥ ପାଇଁ ଲଭ୍ କରନ୍ତୁ ନାହିଁ କି ମୁଁ ଗୋଟେ ଝିଅକୁ ବା ଗୋଟେ ପୁଅକୁ ଇମ୍ପ୍ରେସ୍ କରିବି, ତାଙ୍କଠାରୁ ଟଙ୍କା ନେଇଯିବି, ତାଙ୍କଠାରୁ କିଏ କ'ଣ କରିବି, ସେମିତି ନାହିଁ। ଆପଣ ପ୍ରେମ କରନ୍ତୁ ଏମିତିକି ଯେମିତିକି ଆପଣ ଦୁଇଜଣଙ୍କର ବେନିଫିଟ୍ ହେବ। ୟେସ୍ ଫ୍ରେଣ୍ଡସ୍, ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେତେବେଳେ ନିଃସ୍ୱାର୍ଥ ପୂର୍ବର ଭଲ ପାଇବା ଦେବେ ତ ସେତେବେଳେ ଦେଖନ୍ତୁ ଆପଣଙ୍କ ସାଥେ ବି କଥା ମାନିବ ଏବଂ ଦେଖନ୍ତୁ କେମିତି କଥା ମାନେ ଆପଣଙ୍କୁ ଆହୁରି କ୍ଲିୟର କରିଦିଏ। ତ ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ କଥା ଯଦି ଦେଖନ୍ତୁ ଆପଣ ନିଃସ୍ୱାର୍ଥ ପୂର୍ବର ଭଲ ପାଇବା କରୁଛନ୍ତି ବା ପ୍ରେମ କରୁଛନ୍ତି, ମାନେ ସେଠି ଆପଣ ଦୁଇଜଣଙ୍କର ବେନିଫିଟ୍ ଦେଖୁଛନ୍ତି ବା ଲାଭ ଦେଖୁଛନ୍ତି, ଯାହା ତାଙ୍କୁ ଭଲ ଲାଗିବ ଏବଂ ଆପଣଙ୍କ ସହିତ ସହମତ ହେବ ଏବଂ ସେ ଆପଣଙ୍କର କଥା ବି ମାନିବ, କାରଣ ସେ ଭାବ କି ୟାର ଚାଲ ଇଏ ତ ମୋର ଭଲ କଥା କହୁଛି, ମୋ ପାଇଁ ଭଲ ହିଁ ଚାହୁଁଛି। ତ ଅବଭିୟସ୍ଲି ଦେଖନ୍ତୁ, ଆପଣ ଯେତେବେଳେ କୌଣସି ବ୍ୟକ୍ତିର ଭଲ ଚାହିଁବେ ତ ସେ ବ୍ୟକ୍ତି ଆପଣଙ୍କୁ ନିହାତି ସପୋର୍ଟ କରିବ ଏବଂ ଆପଣଙ୍କ କଥାକୁ ମଧ୍ୟ ସମ୍ମାନ ଦେଇ ମାନିବ। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଟିକେ
ପ୍ରେମ କରନ୍ତୁ ନିଃସ୍ୱାର୍ଥପର ଭାବରେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ତିନୋଟି ଟିପ୍ସ ଯାହା ଆପଣ ଆପ୍ଲାଏ କଲେ ନା ଆପଣଙ୍କ ସାଥି ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦେଖାଉଛି କି ଆପଣଙ୍କର କଥା ମାନିବ। ଆଶା କରୁଛି ଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଟିକେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର୍ କରିଦେବେ ଏବଂ ଆମକୁ ନେତେ କମେଣ୍ଟ କରିବେ ଜଣେଇବେ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।